দেখুন নিশ্চিত ভাবে সানবাবু এ পর্যন্ত কোশি স্পষ্ট প্রতিক্রিয়া পুলিশ পক্ষে মিলে এবং আপনার জাগান যে লগাতার ভাবে পাঁচ দিন ধরি যেতবে অর্চনা পুলিশ গিরফ করেছে যে তদন্ত অধিকারী অয়ানিধি বা যগগি থানার আইআইসি সি ছুটিরে যাওয়ার কথা কাহিত এবং আপনার ভাবত এত গুরুত্বপূর্ণ ঘটনা অর্চনা বা গিরফ করে সারা পরে পুলিশ যেতবে

ଦିଲ୍ଲୀରୁ ଆର୍କିଟେକ୍ଟ ଆସୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି ଅନ୍ୟପଟେ ଗୋଟିଏ ଡିଲ୍ ସମ୍ପର୍କରେ ଫାଇନାଲ୍ ହେଉଛି ଯେଉଁ ଡିଲ୍କୁ ଆସନ୍ତା ସଣ୍ଡେ ଫାଇନାଲ୍ ବୋଲି ସାନବାବୁ କହୁଛନ୍ତି ପ୍ରକୃତରେ ଏ ସାନବାବୁ କିଏ ଅର୍ଚ୍ଚନା କାହାକୁ ଟ୍ରାପରେ ଫସାଇଥିଲେ ଏ ସାନବାବୁ ଟ୍ରାପ୍ରେ ଫସେଇଥିଲେ ନା ଆଉ କାହାକୁ ୟା ଉପରେ ଅନ୍ୟମାନଙ୍କୁ ଜାଲରେ ଫସାଉଥିଲେ ଏବଂ ଏ ସାନ ବାବୁ ତାଙ୍କୁ ପ୍ରୋତ୍ସାହନ ଯୋଗାଉଥିଲେ ନା ସାନବାବୁ ନିଜେ ଫସିଥିଲେ ପୁରା ଘଟଣା କ'ଣ ହେଇଥାଇପାରେ ଏବଂ ପୁରା ମାଷ୍ଟର ପ୍ଲାନ୍ କିଏ ରଚିଥିଲା ଯେଉଁ ଡିଲ୍ ହେଉଥିଲା ଯେଉଁ ଡିଲ୍ ପାଇଁ ଆସନ୍ତା ସଣ୍ଡେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା ପ୍ରକୃତିରେ ସେଇ ଘଟଣା କ'ଣ ଇଏ ସାନବାବୁ କିଏ

ଅଭାବ ନାହିଁ ଏବଂ ଯେଉଁ ସୌକିନ ଜିନିଷପତ୍ର ଥିଲା କୁହାଯାଉଛି ଏକ ପ୍ରତିଷ୍ଠିତ ହୋଟେଲର କିଛି ଫର୍ଣ୍ଣିଚରକୁ କପି କରାହୋଇକି ମଧ୍ୟ ସେ ଘର ଭିତରେ କିଛି ଡିଜାଇନିଂ ମଧ୍ୟ ହୋଇଛି ଏହା ଭିତରେ ବହୁତ ବଡ଼ ବଡ଼ ଲୋକ ସାମିଲ ଅଛନ୍ତି ଏବଂ ଅନ୍ୟପଟେ ବିରୋଧୀ ଦଳମାନେ ଅଭିଯୋଗ ଆଣୁଛନ୍ତି ଯେ ଶାସକ ଦଳର କୋଡ଼ିଏରୁ ଅଧିକ ନେତା ଏହି ଅର୍ଚ୍ଚନା ନାୟକଙ୍କ ନାଗ ଫାଶରେ ଛନ୍ଦି ହୋଇଯାଇଛନ୍ତି ଯେଉଁଥିପାଇଁ ଏ ଘଟଣା ସବୁ ସାମ୍ନାକୁ ଆସିବା ପାଇଁ ସମସ୍ତେ ନିହାତି ଭାବରେ ଚିନ୍ତିତ ଏବଂ ଯେଉଁଥିପାଇଁ କି ସମସ୍ତଙ୍କ ଛାତି ମଧ୍ୟ ଏବେ ଧଡ଼ଧଡ଼ ହେଉଛି ଯେ ତଦନ୍ତ ବେଳେ ଛୁଟିରେ ଯିବା କଥା କହୁଛନ୍ତି ପ୍ରକୃତରେ ସେ ଛୁଟିରେ ଯାଇଛନ୍ତି ନା ତାଙ୍କୁ ଛୁଟି ଦିଆଯାଇଛି ବଡ ବଡିଆଙ୍କ ନାଁ ସାମ୍ନାକୁ ଆସିବ ବୋଲି ଦେଖନ୍ତୁ ଆପଣ ଜାଣିଥିବେ ଯେତେବେଳେ ଅର୍ଚ୍ଚନା ଗିରଫ କରାଗଲା କେବଳ

ଅର୍ଚ୍ଚନା ନାୟକଙ୍କ କେସ୍ ସମ୍ପର୍କିତ ଯୋଡ଼ି ହୋଇଥିବା ଥାନାର ଥାନା ଅଧିକାରୀମାନେ ହଠାତ୍ ଛୁଟି ନେଇଯିବା ଏବଂ ଗଣମାଧ୍ୟମକୁ ସାମ୍ନା ନ କରିବା ଅନ୍ୟ ସମୟରେ ଗୋଟିଏ ଫର୍ୱାର୍ଡ଼ିଙ୍ଗରେ ବାହା ବାହା ନେବା ପାଇଁ ଗଣମାଧ୍ୟମକୁ ଡାକି ନିଜ ଆଡ଼ୁ ପ୍ରତିକ୍ରିୟା ଦେବା ଭିଜୁଆଲ୍ ଦେବା ବାଇଡ଼୍ ଦେବା ଏସବୁ କ୍ଷେତ୍ରରେ ଅର୍ଚ୍ଚନା ନାୟକଙ୍କ କ୍ଷେତ୍ରରେ କିନ୍ତୁ କୌଣସି ପ୍ରକାର ମୁହଁ ନ ଖୋଲିବା ବରିଷ୍ଠ ଅଧିକାରୀଙ୍କ ଚାପରେ ଅଛି ବୋଲି କୁହାଯାଉଛି ଏବଂ ପ୍ରକୃତରେ ଯେଉଁ ତଥ୍ୟ ପ୍ରମାଣ ସବୁ ଜବତ କରାଗଲା ସେ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବାକୁ ଦିଆଯାଉନି ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇ ସାରିଲାଣି ବୋଲି ଭୁବନେଶ୍ୱର ଆ ଡି ବି କହୁଛନ୍ତି ତେବେ ପ୍ରକୃତରେ ପୁରା ଘଟଣା କ'ଣ ହୋଇଥାଇପାରେ ପୁରା ଘଟଣାରେ କାହା ସହିତ ଲିଙ୍କ୍ ଅଛି ଏବଂ ୟା ଭିତରେ ଆଉ କିଏ କିଏ ଅଛନ୍ତି ଏ ସମ୍ପର୍କିତ ଘଟଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି ଏଇଥିପାଇଁ ଯେ ପୋଲିସ କେଉଁଠି ନା କେଉଁଠି ପଛଘୁଞ୍ଚା ଦେଉଛି ଯେ ଅର୍ଚ୍ଚନା ନାୟକଙ୍କ ସମ୍ପର୍କରେ କୌଣସି ତଥ୍ୟ ଦେବା ପାଇଁ କାଲି ସେତିକି ନୁହେଁ କୁହାଯାଉଛି ଯେ ଏକ ଗାଡ଼ି ସୋରୁମ୍ରେ ମଧ୍ୟ ଅନେକ ଟଙ୍କା ଲାଗିଥିଲା ଯେଉଁ ଟଙ୍କାକୁ କୁହାଯାଉଛି ସେ ବ୍ଲାକ୍ମନି ଆଣିଥିଲେ ଯେଉଁଠି ବ୍ଲାକ୍ମେଲିଂରେ ଶିକାର କରିକି ଆଣିଥିଲେ ଲୋକଙ୍କୁ ଟ୍ରାପ୍ କରିକି ସେ ଟଙ୍କା ରୋଜଗାର କରିଥିଲେ ଏବଂ ତାକୁ ହ୍ୱାଇଟ୍ କରିବା ପାଇଁ ବିଜନେସ୍ରେ

ଯେଉଁମାନେ ସେ ତାଙ୍କ ଟଙ୍କା ମଧ୍ୟ ବ୍ୟବସାୟରେ ଲଗାଇଥିଲେ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ ଏ କେନ୍ଦ୍ରାପଡ଼ାର ସାନବାବୁ କିଏ ପୁରା ଘଟଣା କ'ଣ ଏବଂ ଆଗକୁ ଆଉ କାହା କାହା ନାଁ ବାହାରିବ ଏବଂ ଆଉ କେଉଁ କେଉଁ ବଡ଼ ବଡ଼ିଆଙ୍କ ନାଁ ଯୋଡ଼ି ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି କିନ୍ତୁ ସବୁ ପରେ ବି ପୋଲିସ କେଉଁଠି ନା କେଉଁଠି ଏ ଘଟଣାକୁ ଚାପୁଛି ଅର୍ଚ୍ଚନା ନାୟକଙ୍କ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ପ୍ରମାଣ ପୋଲିସ ସାମ୍ନାକୁ ଆଣୁନି ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ସମସ୍ତେ ବସିଛନ୍ତି କେବଳ ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛି ଯେ କିଛି ବରିଷ୍ଠ ଏହା ଭିତରେ ଛନ୍ଦି ହେଇଯାଇଛନ୍ତି

ଆଗକୁ ବଢ଼େଇବାର ତଦନ୍ତ ଆବଶ୍ୟକତା ରହିଛି